ହିନ୍ଦୁ ଧର୍ମରେ ଗୋଟିଏ ଲୋକପ୍ରିୟ ଓ ପ୍ରସିଦ୍ଧ ପର୍ବ ଅଟେ, ଯାହାକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରାଯାଇଥାଏ। ଦୀପାବଳି ହେଉଛି ଆଲୋକର ପର୍ବ। ଦୀପାବଳିର ମହତ୍ତ୍ୱ ପୁରାଣ ଯୁଗରୁ ରହିଆସିଛି। ଏହି ପର୍ବଟିକୁ କାର୍ତ୍ତିକ ମାସର ଅମାବାସ୍ୟା ଦିନ ପାଳନ କରାଯାଏ। ଉତ୍ତର ଭାରତର ଲୋକମାନଙ୍କର ଏହା ଗୋଟିଏ ବଡ଼ ପର୍ବ। ଏହା ବ୍ୟତୀତ ବିଶ୍ୱରେ ବିଭିନ୍ନ ଦେଶରେ ଦୀପାବଳିକୁ ପାଳନ କରିଥାନ୍ତି। ଭାରତ ବ୍ୟତୀତ ନେପାଳ, ସିଙ୍ଗାପୁର, ମାଲେସିଆ, ଶ୍ରୀଲଙ୍କା, ଇଣ୍ଡୋନେସିଆ, ମରିସସ୍, ସୁରିନାମ, ତ୍ରିନିଦାନ ଏବଂ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଦୀପାବଳି ପାଳନ କରାଯାଏ। ହିନ୍ଦୁ ମାନ୍ୟତା ଅନୁସାରେ ଦୀପାବଳି ଦିନ ଭଗବାନ ରାମ 14 ବର୍ଷର ବନବାସ ପରେ ମା ସୀତା, ଭାଇ ଲକ୍ଷ୍ମଣ ଓ ଭକ୍ତ ହନୁମାନଙ୍କ ସହିତ ଅଯୋଧ୍ୟାକୁ ଫେରିଥିଲେ। ଅମାବାସ୍ୟା କାରଣରୁ ଖୁବ୍ ଅନ୍ଧାର ହୋଇଥିଲା। ଏହାପରେ ଅଯୋଧ୍ୟାବାସୀ ସମଗ୍ର ଅଯୋଧ୍ୟାକୁ ଫୁଲ ଓ ଦୀପରେ ସଜାଇ ତାଙ୍କର ରାଜା ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ସେହିଦିନଠାରୁ ଦୀପାବଳି ଦିନ ଅନ୍ଧାର ଉପରେ ଆଲୋକର ବିଜୟ ପର୍ବ ଦୀପାବଳି ପାଳନ ହୋଇଆସୁଛି। ଆହୁରି ଏହି ଦିନ ଶ୍ରୀକୃଷ୍ଣ ନରକ ଅସୁରକୁ ବଧ କରିଥିଲେ। ଆମ ଓଡ଼ିଶାରେ ସଂସ୍କୃତି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଓଡ଼ିଶାରେ ଦୀପାବଳି ଦିନ ନିଜର ପୂର୍ବପୁରୁଷଙ୍କୁ ମନେ ପକାଇ ବଡ଼ ବଡ଼ୁଆ ଡାକ ଦିଆଯାଏ। କାରଣ ଓଡ଼ିଆ ଘରର ପରମ୍ପରା ଅନୁସାରେ କୁହାଯାଏ ଯେ ଦୀପାବଳି ଦିନ ଅମାବାସ୍ୟା ହୋଇଥିବାରୁ ଆମ ଓଡ଼ିଆ ଘରେ ସନ୍ଧ୍ୟା ସମୟରେ କାଉଁଳିଆ କାଠି ଜାଳି ନିଜର ପୂର୍ବଜଙ୍କ ସ୍ମରଣରେ ପୂଜା କରାଯିବାର ପରମ୍ପରା ରହିଛି। କୁହାଯାଏ ଯେ ଏହାଦ୍ୱାରା ପୂର୍ବପୁରୁଷ ମୋକ୍ଷ ପ୍ରାପ୍ତି କରିଥାନ୍ତି। ତେଣୁ ଏହି ଦିନ ସନ୍ଧ୍ୟା ସମୟରେ ଘର ଅଗଣାକୁ ଗୋବରରେ ଲିପା ହୋଇଥାଏ ଓ ଝୋଟି ପକାଯାଏ। ସେଠାରେ ଗୋଟିଏ କଳସ ସ୍ଥାପନା କରାଯାଇଥାଏ। ଏଠାରେ ଭୋଗ ଦୀପ ସବୁ ଏକାଠି କରି ରଖାଯାଏ। ଏହାପରେ ଘରର ସଦସ୍ୟମାନେ ଏକାଠି ହୋଇଥାନ୍ତି। ବ୍ରାହ୍ମଣଙ୍କ ଉପସ୍ଥିତିରେ ପ୍ରସାଦ ଅର୍ପଣ କରାଯାଇ ଦୀପ ଜଳାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହାପରେ ଘରର ପୁରୁଷମାନେ ଏକାଠି ହୋଇ ସେହି ଦୀପ ଆଲୋକରେ କାଉଁରିଆ କାଠି ଜଳାଇ ଆକାଶକୁ ଟେକିଥାନ୍ତି ଓ କହିଥାନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ବାଇଶି ପାହାଛି ଗଡ଼ଗଡ଼ ଉଠାଅ। ଉତ୍ତର ଭାରତରେ ଦୀପାବଳି ଉତ୍ସବକୁ ବିଶେଷ ଭାବରେ 5 ଦିନ ଧରି ପାଳନ କରାହୁଏ। ଉତ୍ତର ଭାରତର ଲୋକମାନେ ପ୍ରଥମ ଦିନକୁ ଧନତେରସ୍, ଦ୍ୱିତୀୟ ଦିନକୁ ନରକ ଚତୁର୍ଦ୍ଦଶୀ, ତୃତୀୟ ଦିନକୁ ଦୀପାବଳି ଓ ଚତୁର୍ଥ ଦିନକୁ ଗୋବର୍ଦ୍ଧନ ପୂଜା ଓ ଶେଷ ଦିନ ଭାଇଦୁଜ୍ ଭାବରେ ପାଳନ କରିଥାନ୍ତି। ବିଶେଷ କରି ଦୀପାବଳିରେ ମାତା ଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଏ। ମାନ୍ୟତା ରହିଛି ଯେ ଏହି ଦିନ ଲକ୍ଷ୍ମୀ ଗଣେଶଙ୍କୁ ବିଧିବଦ୍ଧ ଭାବରେ ପୂଜା କରାଗଲେ ଜୀବନରେ ସୁଖ ଓ ସମୃଦ୍ଧି ଲାଭ ହୋଇଥାଏ।